ଆଜି ମୋର ପ୍ରଥମ ବ୍ଲଗ୍, ତ ସେଥିପାଇଁ ଆମେ ଯିବା ପୁରୀ, ସେଠି କାଳିଆ ଦର୍ଶନ କରିବା ଆଉ ଆମେ ତାପରେ ସମୁଦ୍ର କୂଳରେ ମଜାମସ୍ତି କରିବା। ତ ଆସନ୍ତୁ ଆମେ ଆଜି ଯିବା ପୁରୀ। ମନ୍ଦିର ବନ୍ଦ, ସେଥିପାଇଁ ଆମେ ବାହାରକୁ ଯାଉଛୁ। ଆଉ ପ୍ରଭୁଙ୍କୁ ଦର୍ଶନ କଲୁ, ବଡ଼ଦାଣ୍ଡରେ ପାଦ ଦେଲୁ, ଏଇଟା ଆମ ପାଇଁ ବଡ଼ କଥା। ଜୟ ଜଗନ୍ନାଥ। ଗଲୁ, ଫାଇନାଲି ଆମେ ଆଜି ପହଞ୍ଚିଗଲୁ ପୁରୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାଳିଆର ଜୟ ଜଗନ୍ନାଥ। इच्छा सुमारी जाए मरे ଭଲରେ ଦର୍ଶନ ହେଇଗଲା। କାଳିଆ ସାଆନ୍ତ ତ ଦେଖା ହେଇପାରିଲେନି, ଯାହା ହଉ ବଡ଼ଦାଣ୍ଡରେ ଆସିକିନି ମନ ବହୁତ ଖୁସି ହେଇଗଲା। ଚାଲନ୍ତୁ ଏବେ ଯିବା बंधु करिथिली भाव शेष दर्शन पाई इच्छा थिला बंधु तम हाथ धरी वैकुंठ जीवा पाई स्वर्ग द्वार जाए बाट मु देखिछि जाई नहीं तागाकु हवा कष्ट दे जीवारे नहीं अर्थ ए जीवन सते मरु पथटिए। ଜଗନ୍ନାଥଙ୍କ ଦର୍ଶନ ସରିଲା, ମହାପ୍ରଭୁଙ୍କ ଦର୍ଶନ ସରିଲା। ଆମେ ବର୍ତ୍ତମାନ ଏଇକିନି ଯିବା ବୁଲିବାକୁ ଯିବା ପୁରୀ ସି ବିଚ୍। ପୁରୀ ସି ବିଚ୍ରେ ଯାଇକିନି ବୁଲିକିନି ଟିକେ ମଜାମସ୍ତି କରିବା। ଚାଲନ୍ତୁ ଆମେ ଯିବା ପୁରୀ। बड़ दांड धूली न हेला नहीं है 22 पाहच न हेला छुई शेष बेले मते मना करबनी शेष बेले मते मना करबनी सरग दुआर